अरे भाई मुड़िया କୋଉ ଦିନ ଆଇଲୁ? ହଁ ଭାଇ ଆଇଲୁଣି 8-10 ଦିନ ହବ ଆଇଛି ଭାଇ ଆଉ ଧାନ ଫାନ କାମ କରିବା ପାଇଁ ଆଇଛି ଆଉ। ଆଉ ସବୁ ଭଲ ତ? ହଁ ଭଲ ସେମିତି ଭାଇ ଭଲ ମୁଁ ଚାଲିଛି ଭାଇ ସେମିତି ଆଉ। ଆଉ ପିଲା ଖଣ୍ଡା ଦିଅ ପା କଣ କେମିତି ସବୁ ଅଛି? ହଁ ହଁ ଭଲ ଅଛି ଭାଇ ଭଲ ଅଛି। ଭଲ ଅଛି? ହଁ ଭଲ ଅଛି। ହଉ ଆଉ ଧାନ ଚାଉଳ କେତେ କାଟିଲୁଣି? ନା ଭାଇ ଏକର ଖଣ୍ଡେ ବିଲ କାଟିଛି ଆଉ 2 ଏକର ଖଣ୍ଡେ ମେସିନରେ କାଟିଦେବି ଆଉ କୋଉଠୁ ଲୋକ ପକେଇ ଆଉ ପଇସା ଖର୍ଚ୍ଚ କରି କାଟିବି ଆଉ। ହଁ ଆଜିକାଲି ତ ସେଇ ମେସିନରେ ସବୁ କାଟି ପକଉଛନ୍ତି ଆଉ। ହଁ ସେଇନା ଜଲ୍ଦି ଜଲ୍ଦି କାମ ସାରି ଦଉଛନ୍ତି ଭେড়ା ତମେ ଦେଖିବ ନା ଭାଇ। ଆଚ୍ଛା ହଉ ଭାଇ ଗୋଟେ କଥା ଶୁଣିଥିଲି। ହଁ ଭାଇ କହୁନ। ତ ଝୁଅଟିର ଏ ବର୍ଷ ବାହାଘର କରିବୁ? ହଁ ଭାଇ କରିବାର ଅଛି ଭାଇ ଭଲ ପ୍ରସ୍ତାବ ହେଲେ ମୁଁ ଦେଖିକି କରିଦେବି ଭାଇ ଧାନ ଚାଉଳ ଟିକେ ଭଲ ହେଇଛି ଏ ବର୍ଷ ଟିକେ ବିକ୍ରି ଟିକେ କରିକି ଆଉ ଭଲ ମନ୍ଦ କରିଦବା ଗୋଟେ ଝିଅ ବାହାଘର ଆଉ। ଆଉ ମୋ ହାତରେ ଦିଟା ଭଲ ଭଲ ପ୍ରସ୍ତାବ ଅଛନ୍ତି ଦିଟା। ଦିଟା ପ୍ରସ୍ତାବ ଅଛି ହଁ ଆଉ ଦିଟା ଯୋଉଟା ଭଲ ଭଲ କରିଦବା ଆଉ। ଦିଟା ଯୋଉ ପ୍ରସ୍ତାବ ଭାଇ ଭଲ ଦେଖିବ ତମ ଆଖିରେ ଦେଖିବ ଯୋଉଟା ଭଲ ହବ କରିଦବା ଆଉ। ଏଇ ସମୟ କରିଦବୁ? ହଁ କରିଦେବି ମୁଁ ବାହାରୁ ପଳେଇବି ଭାଇ ଫେର ଆଉ। ଆଉ ପଇସା ପତ୍ର ସବୁ ଭଲ ଭାବରେ ରଖିଛୁ ତ ବାହାଘର କରିବା ଲାଗି? ହଁ ପଇସା ଯାହା ବହୁତ ଅଛି ଧାନ ଚାଉଳ ବିକା ହେଇକି ହବ ଆଉ। ଆଚ୍ଛା ହଁ ଭାଇ ହଉ ହଉ। ମୁଁ କହୁଥିଲି କଣ ସେ ପୁଅ ଗୋଟେ କେତେବେଳେ ଯାଉନା ଦେଖିଦବା ଟିକେ। ଏ ଦେଖିବୁ କଣ ପୁଅକୁ ପୁଅ ଟିକେ ମୁଣ୍ଡରେ ଟିକେ ବାଳ ଟିକେ ଅଧିକ କମି ଯାଇଛି ଟିକେ। ହଁ ହଉ ନହେଲେ ଆଉ ପୁଅକୁ କୌଣସି ପ୍ରକାରେ ତୁ ବାରିବୁନି। ନା ପୁଅର ବାଳ ନଥିଲେ ଚଳିବ ସେ ଝୁଅ ସାଙ୍ଗରେ ଟିକେ ମିଶିବା ଦରକାର ଝୁଅ ଯେମିତି ମିଶିବା ଦରକାର ଆଉ ସେଥିରେ କିଛି ନାହିଁ ଟିକେ ପୁଅକୁ ଦେଖିଥାନ୍ତି ଟିକେ। ଆଉ ଯଦି ପୁଅକୁ ଦେଖିବାକୁ ଚାହୁଁଛୁ ଏବେ ଦେଖିପାରିବୁ? ହଁ ଏବେ ଦେଖିବି। ସେ ପୁଅଟି ସେଇଠି ବିଲରେ କଣ କରୁଥିଲା ଏଇଖିଣା ମୁଁ ତାକୁ ଦେଖିକି ଆଇଲି। ଆଉ ଯଦି ତୁ ଭାଇ କହୁଛୁ ଦେଖିବା ନେଇକି ଯିବୁ ଏଇଠି ମୋ ସାଙ୍ଗରେ ଦେଖିଦେଇ ପଳେଇ ଆସିବୁ। ଚାଲନା ଟିକେ ଏବେ ଦେଖିଦବା ଟିକେ ଚାଲ। ହଉ ଆ ଚାଲ ଦେଖିଦବା ଟିକେ ଆଉ ଯଦି କହୁଛ ଦେଖିଦବା ଟିକେ ଆଉ। ହଉ ଚାଲୁ ନା। ହଉ ଚାଲ। ଭାଇ ଗୋଟେ କାମ କରନା ଆଉ ଟିକେ ପାଖକୁ ଯିବା ଏତେ ଦୂରକୁ ଟିକେ ପରିଷ୍କାର ଦେଖାଯାଉଛି ଭାଇ କଥା ଶୁଣ ହଉ ଚାଲ। ମୁଁ ଗୋଟେ ଡାଇରେକ୍ଟ ତାଙ୍କ ସାଙ୍ଗରେ କେମିତି କଥା ହେବି ତମେ ଟିକେ ଯାଅ ତାଙ୍କ ସାଙ୍ଗରେ କଥା ହୁଅ ସେ ବାହାରିଆ ପିଲା କି ଗାଉଁଲି ଟାଇପର ପିଲା ମୁଁ ଟିକେ ଶୁଣିବି। ଆଚ୍ଛା ହଉ ହଉ ଠିକ କହିଛୁ। ଆରେ ପଛୁଆ ଆଉ କାମ କେତେ ବାଟ ଗଲାଣି? ମଉସା ସରିଗଲାଣି କାମ ଏଇ ତଳା ବିଲ ଥିଲା ବନ୍ଧା ପାଇଛି ଏଇଠି ପାଇଗଲେ ଗାଡି ଆଣି ଧାନ ଗଣ୍ଡା ନେଇଯିବ ଆମର ସବୁ କାମ ପାଇଯାଇଛି। କିଛି ହାତରେ କାଟି ପକେଇଲୁ କିଛି ଗାଡି ଫାଡି ବେଶୀ ପକେଇ କାଟି ଧାନ ଚାଉଳ ସବୁ ଘରକୁ ନେଇଯାଇଛି। ତୁ ତ ଖଟିଲା ବାଲା ପୁଅଟି ଆଉ ମୁଁ କଣ ଜାଣିବି। କଣ କରିବୁ ବିଲରେ ନ ଖଟିଲେ ଆଉ କଣ ହବ କିଏ କୋଉଠି ବଜାର ସାରା ଭଲ ମନ୍ଦ ଗୁଡା ଯାଉଛି ଆମେ ସେମିତି ଆମେ ଏଠି ରହି ସେମିତି ଚାଷ ବାସ ଗୁଡା କରିକି ଧାନ ଚାଉଳ ଗୁଡା ରଖି ଟଙ୍କା ପଇସା ଭଲ ମନ୍ଦ ରଖିବା ନା ଆଉ। ହଁ ମୁଁ ତତେ ଭାରି ପସନ୍ଦ କରିବା ପୁଅ। ହଁ ହଁ ଆଉ କଣ କରିବା ଆଉ କଣ କୁଆଡେ କେମିତି ଆସିଥିଲ? ମୁଁ ଆସିଥିଲି ଗୋଟା କାମରେ ଯେ ତତେ କହିବି କେତେବେଳେ ପଠେଇଲେ ଆଉ। କହିଦଉନା କଣ ଅଛି ଏଇଠି କହିଦିଅ। ଏଇଠିକି ଆସ। ହଁ ଭାଇ ସେ ପିଲାଟା ଭଲ ପିଲାଟା ଖଟଣି ପିଲା ଜଣା ପଡୁଛି ସନ୍ଧ୍ୟା ହେଲାଣି କାମ କରୁଛି ପିଲାଟା କିନ୍ତୁ ଭଲ ପିଲା ହେଲେ ଭାଇ ଟିକେ ମନକୁ ଯାଉନି ପିଲା ଟିକେ ପସନ୍ଦ ହଉନି। ଆଉ କଣ ଖରାପ କଣ ହେଇଛି? ନା ଖରାପ ଭାଇ ଖଟଣି ହେଲେ କଣ ହବ ଆଜିକାଲି ଝିଅ ତମେ ଜାଣିନା ପିଲାଟା କିନ୍ତୁ ଭଲ ପିଲା ଭାଇଟା ମୁଣ୍ଡରେ କଣ ବାଳ ନାହିଁ ତାବଲା କ୍ଷୀର ଭଳିଆ ସାଇଜି ପୁରା ସେମିତି କୁଢେ କୁଢେ ହଉଛି। ଆଉ ପେଟଟା କଣ ପାଣି ଟାଙ୍କି ହାତୀ ଟାଙ୍କି ଭଳି ବାହାରି ପଡିଛି ଝୁଅ ଦେଖିଲେ ଭାଇ ରାଜି ହବନି। ଆଉ ଟିକେ କୋଉ ଭଲ ପ୍ରସ୍ତାବ ଅଛି ଯଦି କୁହ ଏଇଭଳିଆ ପ୍ରସ୍ତାବ ଝୁଅ ରାଜି ହବନି ମତେ ବାପାକୁ ଗୋଡେଇବ ପାଣି ଟାଙ୍କି ଭଳିଆ ପେଟ ଏତେ ବାହାରି ପଡିଛି ଜଳ ହଉଛି ଭଳିଆ। ହଉ ପଛେ ଭାଇ ଭାଇ ଖଟିଲା ବାଲା ପିଲାଟା। ନା ନା ଖଟିଲେ ହବ କଣ ଦେଖେ ମୁଣ୍ଡ ବା ତାବଲା ଭାଇ ପାଣି ଟାଙ୍କି ପେଟ ରାତି ହେଲାଣି କେତେ ହଳା ବାନ୍ଧିବି ନା ଭାଇ ଇଏ ପ୍ରସ୍ତାବ ମୋ ମନକୁ ଯାଉ ତୋ ଝିଅର କିଛି ଅସୁବିଧା ହବନି ନା ଭାଇ ମୁଁ ବୁଝୁଛି ଯେ ଖାଇବା ପିଇବା ରହିବାରେ କିଛି ଅସୁବିଧା ହବନି ଏଇଭଳିଆ ପ୍ରସ୍ତାବ ହାତ ଛଡା କର ନା। ନା ନା ଭାଇ ଇଏ ପ୍ରସ୍ତାବ ମନକୁ ମୋର ଯାଉନି ଝିଅର କଣ ଯିବ ଭାଇ ତମେ ନିଜେ କହିଲ ବୟସ 50 ପରେ ହବ ଭାଇ ତମେ ଦେଖିବ ନା ବୟସିକିଆ ଟିକେ ଜଣା ଯାଉଛି ତତେ ଭାଇ ହ୍ୟାଣ୍ଡସମ୍ ଲାଗୁଛି। ନା ନା ଭାଇ ଇଏ ପୁରା ନା ନା ଭାଇ ପୁରା ଗାଉଁଲି ପିଲା ବାହାର ଆଇଡିଆ କିଛି ନାହିଁ ଦେଖୁନା କଣ ତେଲ ମାରି ମୁଣ୍ଡକୁ ପୁରା ତାବଲା ଚିକଣିଆ କରିଦେଇଛି ତେଲ ମାରି ମାରି ସତ ଟିକେ ଅଦଳିଆ ହଁ ପୁରା ଆଦରା ଟିକେ ନା ଭାଇ ପୁରା ଝିଅର କିଛି ଅସୁବିଧା ନା ହବନି ନା ଝିଅ ଭାଇ ଝିଅ ଏ ପ୍ରସ୍ତାବ ରାଜି ହବନି ଭାଇ।
ଭାଇ ମୂଳିଆ ଭଲ ପ୍ରସ୍ତାବଟାକୁ ହାତ ଛଡା କରିଦଉଛି। ନା ନା ଭାଇ ମୋର ଏ ପ୍ରସ୍ତାବ ରାଜି ନୁହଁ। ମୁଁ ତମକୁ ଫାଷ୍ଟରୁ ମନା କରୁଛି ପ୍ରସ୍ତାବ ରାଜି ନୁହଁ। ଆଉ ତୁ ଏ ପ୍ରସ୍ତାବରେ ରାଜି ହଉନି ସିନା ତତେ ଅନସ୍ତା ପବନ ବାହା ପଡିବ। ଭାଇ ଫେର ଯାଉଛି ନା ବଡ ଭାଇ କହିବେ ଛଡେଇ ଦେବେ ନା ବଡ ଭାଇଟା ହଉଛି ଏକା ଚପାଳା ଦେବି କିନ୍ତୁ ମାଟି କାମୁଡିବି। ତୁ ଏଇଟା ରାଗିଗଲା ଆଉ। ହଉ ହଉ